ଆଜକୁ 20 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବଞ୍ଚିବା ପାଇଁ ଆରମ୍ଭ କରିଥିଲେ ସଂଘର୍ଷ। ଜମିବାଡ଼ି ବିହୀନ ଏକ ଛପର ଘରେ ମାଆ ଝିଅ ତିନି ଜଣ ତେଲ ଲୁଣ ସଂସାରକୁ ନେଇ ସମୟ ବିତାଉଥିଲେ। ସରକାରୀ ଭତ୍ତା ଓ ଚାଉଳ ଗଣ୍ଡିଏ ସହିତ ବୃଦ୍ଧା କୌଶଲ୍ୟା ଜୀବନ ନିର୍ବାହ କରୁଥିଲା ବେଳେ ତାଙ୍କ ଦୁଇ ଝିଅ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। ନିୟତି ଆଗରେ ମଣିଷ ହାର ମାନିଲା ଭଳି ଦୁଇ ଝିଅଙ୍କର ମଧ୍ୟ 4-5 ବର୍ଷ ମଧ୍ୟରେ ଅକାଳ ମୃତ୍ୟୁ ଘଟିଲା। ଏହାପରେ କୌଶଲ୍ୟା ନିର୍ବାକ ହୋଇଯାଇଥିଲେ ଓ ଏବେ ଅସହାୟ ଭାବେ ଜୀବନ ବିତାଉଛନ୍ତି। ମୋର ଆଉ କିଏ ଅଛି, ବଡ଼ ଝିଅ ଘର ଝିଅ ରଖିଦିନି, ବଡ଼ ଝିଅ ମରିଗଲା, ମରିଗଲା ବାଦେ ଯା ନା ଝିଅଟିକି ବା କରିଦେଇଥିନୁ, ବଡ଼ ଝିଅ ମରିଗଲା ବାଦେ ଜ୍ୱଇଁ ତାର ଅନ୍ୟ ସଂସାର କଲା। ଅନ୍ୟ ସଂସାର କରି ମୋତେ 15ଟା ଦିନ ପାଳି ରଖିଲେ। 15ଟା ଦିନ ପରେ ଏଇ ଭାଇକି ସେ ଭାଉଜ ମରିଗଲାଣି ବସେଇ କହିଲେ, ତୁ ତୋର ଏବେ ଭିନ୍ନେ ରାନ୍ଧି ଖା, ମୁଁ ଆଉ କ'ଣ କରିମି। ସମସ୍ତେ କହୁଛନ୍ତି ମାଙ୍କଡ଼ ଭାଙ୍ଗି ଚିରି ଦେଲେ, ଆଉ ଏଇରକମ ଏଇ ମେଘ ଆସିବ ବୋଲି ବା ଗଣ୍ଡିଏ ରାନ୍ଧି ଯାଇନି, କ'ଣ କରିମି। ଅସରାଏ ବର୍ଷା ହେଲେ ଘରେ ପାଣି ଲହଡ଼ି ଭାଙ୍ଗୁଛି ତ ଏପଟେ ମାଟି କାନ୍ଥ ଝଡ଼ି ପଡ଼ୁଛି। ଘର ଛାଉଣି ପାଇଁ କୌଶଲ୍ୟାଙ୍କ ନିକଟରେ ସମ୍ବଳ ନଥିଲା ବେଳେ ବାସଗୃହ ବାବଦରେ ଏ ଯାଏଁ ତାଙ୍କୁ ସରକାରୀ ସହାୟତାଟିଏ ମିଳିପାରିନାହିଁ। ପକ୍କା ଘର ତ ଦୂରର କଥା, ବାସଗୃହ ମରାମତି ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାହା କୌଶଲ୍ୟାଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ପରିଣତ ବୟସରେ ଏଭଳି ଜୀବନ ନିର୍ବାହ କରିବା କେତେ ଯେ କଷ୍ଟ ତାହା ଏଥିରୁ ସ୍ପଷ୍ଟ ଅନୁମୟ ହେଉଛି। ସେ ବହୁତ ଗରିବ ଲୋକ, ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସହାୟତା ମିଳିବ, ପ୍ରଶାସନ ବି ସହାୟତା କନେ, ସ୍ଥାନୀୟ ସରପଞ୍ଚ ବି ସହାୟତା କନେ, କିଛି ଗରିବ ଲୋକଟି ଉପକୃତ ପାଆନ୍ତା। ଆଉ ଚାଳ ଛପର ଟୋଟାଲ ଚାଳ ଛପର ବି ନାହିଁ, ଟୋଟାଲି ବର୍ଷା ହେଉଛି, ଶୋଇପାରୁନି, ଶାନ୍ତିରେ ଗଣେ ବି ଖାଇପାରୁନି ସୁଦ୍ଧା। ଏଠି ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଏଠି ସ୍ଥାନୀୟ ନେତା ତା ଛଡ଼ା ପ୍ରଶାସନ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଠି ସ୍ଥାନୀୟ ନେତାମାନଙ୍କୁ ଯିଏ ଖୁସ୍ କରିପାରିଲା ସିଏ ଆଜ୍ଞା ସବୁ କଥାରେ ଆଗେ ପାଇବ। ଯେତିକି ସରକାରଙ୍କ ଯୋଜନା, ଯେତିକି ହିତାଧିକାରୀ ଚୟନ ସବୁ ତାଙ୍କ ମାଧ୍ୟମରେ ହେବ, ଯିଏ ତାଙ୍କୁ ଖୁସ୍ କରିପାରିଲା। ଇଏ ଆଜ୍ଞା ଗରିବ ଲୋକ ଆମେ ଦେଖୁଛୁ, ଇଏ କିଛି ତାଙ୍କୁ ଖୁସ୍ କଲା ଭଳିଆ କାମ କରିନି, ସେଥିପାଇଁ ମୁଁ ଭାବୁଛି ଇଏ ବୋଧେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି ଘର ପାଇବ। ତେବେ କୌଶଲ୍ୟାଙ୍କୁ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ସାହାଯ୍ୟରେ ହାତ ବଢ଼ାଇବାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି। ସେପଟେ ଏନେଇ ସ୍ଥାନୀୟ ବ୍ଲକ ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲା ବେଳେ ପରୋକ୍ଷରେ କହିଛନ୍ତି ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।